ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। କେନ୍ଦ୍ରାପଡ଼ା ସହରର କଲେଜ ଛକ ପେଟ୍ରୋଲ ପମ୍ପ ଓ ତିନିମାଣି ବଜାର ମଝିରେ ଏହି ଅଣ୍ଡାମାଡ଼ କରାଯାଇଛି। ଏହି ବାଟ ଦେଇ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁହରିଆ ବିଜେପି କାର୍ଯ୍ୟାଳୟରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକ ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ସମୟରେ ଦୁଇଜଣ ବିଜେଡି କର୍ମୀ ଅଣ୍ଡାମାଡ଼ କରିଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଆସିଥିବା ବିଜେଡ଼ିର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିବା ଜବାବରେ ବିଜେଡ଼ି ଆଜି ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଏହି ଅଣ୍ଡାମାଡ଼ କରିଥିବା କୁହାଯାଉଛି। ହେଇଛି ଶହେ ମାଡ଼ ହେଇଛି ଏକା ବାଟୁ ଉପରକୁ ଉଠାଇଦେବି।